ତାମିଲନାଡୁରେ ସରକାରୀ ସ୍କୁଲରେ ଖୋଲାଖୋଲି ଚାଲିଛି ଧର୍ମାନ୍ତରୀକରଣ। ଷ୍ଟାଲିନ ସରକାରଙ୍କୁ ହାଇକୋର୍ଟଙ୍କ ପ୍ରଶ୍ନ, ଧର୍ମାନ୍ତରୀକରଣକୁ ରୋକିବାକୁ କାହିଁକି ନେଉନ ପଦକ୍ଷେପ। ତାମିଲନାଡୁର ସରକାରୀ ସ୍କୁଲମାନଙ୍କରେ ଖୋଲାଖୋଲି ଭାବେ ଧର୍ମାନ୍ତରୀକରଣ ହେଉଥିବା ନେଇ ମାଡ୍ରାସ ହାଇକୋର୍ଟ ଷ୍ଟାଲିନ ସରକାରଙ୍କୁ ଭର୍ସନା କରିଛନ୍ତି। ଏ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ମାଡ୍ରାସ ହାଇକୋର୍ଟ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ହାଇକୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ତାମିଲନାଡୁ ସରକାର ସ୍କୁଲମାନଙ୍କରେ ଜୋର୍ ଜବରଦସ୍ତି ଧର୍ମାନ୍ତରୀକରଣକୁ ରୋକିବାକୁ ଗାଇଡ୍ଲାଇନ୍ କାହିଁକି ଆଣୁନାହାନ୍ତି, ଏଥିପାଇଁ ସରକାରଙ୍କର କ'ଣ ସମସ୍ୟା ରହିଛି। ସ୍କୁଲମାନଙ୍କରେ ଧର୍ମାନ୍ତରୀକରଣକୁ ରୋକିବାକୁ ଗାଇଡ୍ଲାଇନ୍ ତିଆରି କରିବାକୁ ନିର୍ଦ୍ଦେଶ କାହିଁକି ଦିଆଯିବା ଉଚିତ ନୁହେଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ମାଡ୍ରାସ ହାଇକୋର୍ଟର ବିଚାରପତି ଆର୍ ମହାଦେବନ ଓ ଏ ସନନ୍ତୀଙ୍କ ଖଣ୍ଡପୀଠ ଜଣେ ଓକିଲ ବି ଜଗନ୍ନାଥଙ୍କ ଦ୍ୱାରା ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ମନ୍ତବ୍ୟ ଦେଇଛନ୍ତି। ଏହି ଆବେଦନରେ ଶ୍ରୀ ଜଗନ୍ନାଥ ଶିକ୍ଷା ବିଭାଗର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କରେ ବ୍ୟାପକ ଭାବେ ଧର୍ମାନ୍ତରୀକରଣ କରାଯାଉଥିବା କଥା ଉଲ୍ଲେଖ କରିବା ସହ ଏହାକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଗାଇଡ୍ଲାଇନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରିଛନ୍ତି। ନ୍ୟାୟାଳୟ କହିଥିଲେ ଯେ ସମ୍ବିଧାନ ଧାର୍ମିକ ସ୍ୱାଧୀନତାର ଅଧିକାର ଦିଏ, ହେଲେ ଜୋର୍ ଜବରଦସ୍ତ ଧର୍ମାନ୍ତରୀକରଣର ଅଧିକାର ଦିଏ ନାହିଁ। ଶୁଣାଣି ସମୟରେ ସରକାରୀ ଓକିଲ କହିଥିଲେ ଧର୍ମାନ୍ତରଣ କରୁଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସରକାରୀ ଓକିଲ ଆହୁରି କହିଥିଲେ ଯେ ବିନା ତଥ୍ୟରେ ଏହି ଆବେଦନ କରାଯାଉଛି, ତେଣୁ ଏହି ମାମଲାକୁ ବିଚାରକୁ ନିଆନଯାଉ। ହେଲେ ନ୍ୟାୟାଳୟ ସରକାରୀ ଓକିଲଙ୍କ କଥାକୁ ଶୁଣି ନଥିଲେ। ଆବେଦନକର୍ତ୍ତାଙ୍କ ପକ୍ଷରୁ ଏହି ଆବେଦନରେ କୁହାଯାଇଛି ଯେ ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲମାନଙ୍କରେ ଧର୍ମାନ୍ତରୀକରଣକୁ ରୋକିବା ପାଇଁ ଜିଲ୍ଲା ସ୍ତରରେ ଏକ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଯାଉ। ଆବେଦନକର୍ତ୍ତା ତାଙ୍କ ଆବେଦନରେ କହିଥିଲେ ଯେ ଧର୍ମାନ୍ତରୀକରଣ କରୁଥିବା ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ରାଜ୍ୟ ସରକାରଙ୍କର ସମର୍ଥନ ରହିଛି, ତେଣୁ ସେମାନେ ନିର୍ଭୟରେ ଏହି କାମକୁ କରିବାକୁ ଚେଷ୍ଟା କରୁଛନ୍ତି। ଶିକ୍ଷାନୁଷ୍ଠାନମାନଙ୍କରେ ସେମାନେ ହିନ୍ଦୁ ଝିଅମାନଙ୍କୁ ଧର୍ମାନ୍ତରୀକରଣ ପାଇଁ ଟାର୍ଗେଟ୍ କରୁଛନ୍ତି। ଆବେଦନକର୍ତ୍ତା ଏହି ଆବେଦନରେ କହିଥିଲେ ଯେ ସ୍କୁଲମାନଙ୍କରେ ସେମାନେ ହିନ୍ଦୁ ଛାତ୍ରଛାତ୍ରୀମାନଙ୍କୁ ଅପମାନିତ କରିଥାନ୍ତି, ସେମାନଙ୍କୁ ଗାଳି ଦେଇଥାନ୍ତି। ହିନ୍ଦୁ ହୋଇଥିବା କାରଣରୁ ଧର୍ମ ଆଧାରରେ ସେମାନଙ୍କ ସହ ଭେଦଭାବ କରାଯାଇଥାଏ। ହିନ୍ଦୁ ଝିଅମାନଙ୍କୁ ଅନ୍ୟ ଧର୍ମ ଗ୍ରହଣ ନ କରିବା କାରଣରୁ ନିର୍ଯାତନା ଦିଆଯାଇଥାଏ। ଆବେଦନରେ ତାମିଲନାଡୁର ତଞ୍ଜାବୁର ଜିଲ୍ଲାର ଏକ ଘଟଣାର ଉଦାହରଣ ଦିଆଯାଇଥିଲା। ସ୍କୁଲ ଛାତ୍ରୀ ଲାବଣ୍ୟାଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯାଇଥିଲା। ସେ ମନା କରିବାରୁ ତାକୁ ନିର୍ଯାତନା ଦିଆଯାଇଥିଲା ଓ ଶେଷରେ ସେ ନିର୍ଯାତନା ସହିନପାରି ଆତ୍ମହତ୍ୟା କରିଥିଲେ। କୋର୍ଟ ଏହି ମାମଲାର ସିବିଆଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।